Hello, welcome back to our channel. I hope ସମସ୍ତେ ଭଲରେ ଥିବେ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନେଇବାକୁ ବାହାରିଛି। ମାର୍କେଟରେ କ'ଣ ସବୁ ଅଛି ଆଉ କ'ଣ କ'ଣ କିଣାକିଣି ଆମେ କରିବୁ, ସବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବା। ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇସାରିଲିଣି, ବାହାରିବା। दो आदमी पहले। ଫାର୍ଷ୍ଟ ମୋ ସହିତ ଅଛି ମୋ ଭାଇ। ଏବେ ଆମେ ତଳେ ପହଞ୍ଚି ସାରିଲୁଣି। ଏବେ ଆମେ ଗାଡ଼ି ବାହାର କରିବୁ। ଏବେ ଆମେ ଯିବୁ ମାର୍କେଟ। ମୁଁ କପଡ଼ା ପୁରା ମୁହଁରେ ବାନ୍ଧି ଦେଇଛି, କାହିଁକିନା ଏତେ ଡଷ୍ଟ ଏଠି। ଆଜି ପାଗ ବହୁତ ବଢ଼ିଆ ଅଛି, କାହିଁକିନା ସକାଳେ ବର୍ଷା ହେଇଥିଲା। ଏବେ ବର୍ଷା ନାହିଁ, କିନ୍ତୁ ଟିକେ ଟିକେ ଖରା ଅଛି ଆଉ ବହୁତ ଥଣ୍ଡା ବି ଲାଗୁଛି। କହିଲେ, ଏବେ ଆମେ ମାର୍କେଟରେ ପହଞ୍ଚି ସାରିଛୁ। ଚାଲନ୍ତୁ, ପ୍ରଥମେ ମାର୍କେଟ ବୁଲିବା। ସେମାନେ କୋଉଠି ଅଛନ୍ତି କହିଲୁ? ଯୋଉ ଏଠି ଯୋଉ ମାର୍କେଟ ଅଲରେଡି ବର୍ଷା ହେଇଥିଲା ଯେହେତୁ, ଟିକେ କାଦୁଅ ବହୁତ ଅଛି, ପାଣି ଅଛି। ଏଇ ଗଛ ପାଖରେ ଯୋଉ ଡ୍ରେସ୍। ବଟ୍ ଫିର୍ ବି ଆମେ ବୁଲିଲୁ। ମୋତେ ଲାଗୁଥିଲା ବର୍ଷା ହେଇଛି ତ ମାର୍କେଟରେ କେହି ଆସିନଥିବେ, କିନ୍ତୁ ଆମ ଭଳିଆ ଲୋକ ଅଛନ୍ତି ଯେଉଁମାନେ ମାର୍କେଟ ତ ଆସିବେ ହିଁ ଆସିବେ। ଆଉ ଇଏ ମାର୍କେଟଟା ପୁରା ରୋଡ଼ ସାଇଡ଼୍ ମାର୍କେଟ। ଆକ୍ଚୁଆଲି ମାର୍କେଟରେ ସଣ୍ଡେରେ ସବୁଠୁ ଅଧିକା ଭିଡ଼ ଥାଏ। ଆଜି ସଣ୍ଡେ ନୁହେଁ, ସେଥିପାଇଁ ବହୁତ ଭିଡ଼ କମ୍ ଅଛି, ନହେଲେ ବାଟରେ ଚାଲି ବି ହେଇନଥାନ୍ତା ଭଲସେ, ଭିଡ଼ିଓ ତ ଦୂର କଥା। ଆମର ଆଜି କିଛି କିଣାକିଣି କରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ବି ପସନ୍ଦ ଆସିନି। ମୋ ସହିତ ମୋ ମାମା ଆସିଛନ୍ତି, ମୋ ମାଉସୀ ଆସିଛନ୍ତି, କିନ୍ତୁ କାହାର କିଛି ବି ପସନ୍ଦ ଆସିନି। ମାର୍କେଟରୁ ବାସ୍ ଏପଟରୁ ସେପଟ ଏଣ୍ଡ ପର୍ଯ୍ୟନ୍ତ ଆମେ ବୁଲୁଛୁ। ଆଉ ଫାଇନାଲି ଗୋଟେ ଦୋକାନରେ ମୋ ମାଉସୀ ଆଉ ମୋ ମାମା ପଶିଛନ୍ତି, ବଟ୍ ମୁଁ ଜାଣିଛି ଯେ ତାଙ୍କୁ କିଛି ବି ପସନ୍ଦ ଆସିବନି, ସେ ପୁଣି ଏଠୁ ବି ରିଟର୍ନ କରିବେ। ଆଉ ଠିକ୍ ସେଇଆ ହିଁ ହେଲା। ସେମାନଙ୍କୁ କିଛି ପସନ୍ଦ ଆସିଲାନି, ସେମାନେ ସେଠୁ ବି ରିଟର୍ନ କଲେ। ତ ସେମିତିଆ ହିଁ ପସନ୍ଦ ଆସେ। ଆଉ ମୁଁ ଏମିତି ମାର୍କେଟରେ ବୁଲୁଛି ଯେମିତି ଏ ମାର୍କେଟଟା ମୋ ଅଜାଙ୍କର। ପୁରା ମାର୍କେଟ ବୁଲିଲା ପରେ ବି ଆମର କାହାରିକୁ କିଛି ବି ପସନ୍ଦ ଆସିଲାନି। ମାର୍କେଟ ବୁଲି ବୁଲି ଆମେ ଥକି ବହୁତ ଯାଇଛୁ। ସେଥିପାଇଁ ଆମର ପ୍ରଥମେ ଏବେ ହେବ ପେଟ ପୂଜା। ସମସ୍ତଙ୍କ ମୁଡ୍ ଏବେ ସପିଂ କରିବାରେ, କିନ୍ତୁ ମୋ ମୁଡ୍ ସିର୍ଫ ଖାଇବାରେ। ମୁଁ ପ୍ରଥମେ ତ ଖାଇବି, କାରଣ ମୋତେ ଲାଗୁଛି ଭୋକ। ଯେ ମୁଁ ଘରୁ ବାହାରିଲା ବେଳେ ବି ନା, ମୁଁ ଆଗେ ଭାବିଥାଏ କି ମୁଁ ଯାଇ ଖାଇବି। କିଣାକିଣି ମୋର ପଛରେ ଭାବିବା, ଖାଇବାଟା ଆଗେ ମୁଁ ଭାବିନି। ଏମିତି କରି ଆମେ ଖୋଜୁଛୁ କ'ଣ ଖାଇବୁ, ଡିସାଇଡ଼୍ ବି କରିପାରୁନୁ କ'ଣ ଖାଇବା। ଆଉ ଏଠି ବି ସେମିତି କିଛି ଅପସନ୍ ବି ନଥିଲା, ତ ବାଧ୍ୟ ହୋଇ ଆମେ ଡିସାଇଡ଼୍ କଲୁ କି ଆମେ ଖାଓ ଗଲି ଯିବା। ତ ଖାଓ ଗଲିରେ ନା ପୁରା ଖାଇ ମୋ ମମି ଫଟାଫଟ ଯାଇକି ଲିଚି ଦୋକାନ ପାଖରେ ଠିଆ ହେଇଗଲା। ଆମେ ମମି। ଭାବିଲୁ ଲିଚି ନେବା। ଲିଚି ରେଟ୍ ଏ ମମି। ଲିଚି କିଲୋ 5 ଟଙ୍କା। ଲିଚି ରେଟ୍ ଶୁଣି ଆମେ ସେଠୁ ପଳେଇ ଆସିଲୁ, କାରଣ ଏ ଆମ ଭଳିଆ କୋଟିପତି ଲୋକ ମାତ୍ର 500 ଟଙ୍କାର ଲିଚି ଖାଇବେ? ଛି! ଆମେ 10 ଟଙ୍କିଆ ଜୁସ୍ କିଣି ପିଇବା। ଚାଲ, ଫାଇନାଲି ଆମେ ପହଞ୍ଚି ଗଲୁ ଖାଓ ଗଲିରେ। ଖାଓ ଗଲି ତ ଷ୍ଟାର୍ଟ ହେଇଯାଇଛି ଆଉ ଖାଇବାର ବାସ୍ନା ସବୁ ଆସିବାକୁ ନାକରେ ବାଜିଲାଣି। ଏବେ ବାସ୍ ଫଟାଫଟ ଯିବା ଆଉ ଖାଇବା। ଆଗେ ମୁଁ ଟେବୁଲ ବାଛି ନେଉଛି ଆଉ ଟେବୁଲରେ ଯାଇ ଚୁପଚାପ ବସିଯାଉଛି। ମୋତେ ସବୁଠୁ ଅଧିକା ଭୋକ ନା। ସମସ୍ତେ ଏଠି ହାଏ କରୁଛନ୍ତି, ନିଜକୁ ଗୋଟେ ଗୋଟେ ସେଲିବ୍ରିଟି ଭାବି ସାରିଲେଣି। ଆଉ ଇଏ ମୋ ଭଉଣୀ, ଖାଇବା କଥା ଶୁଣି ସିଏ ବି ଫଟାଫଟ ଆସିକି ପହଞ୍ଚିଗଲା। ଖାଇବା ମାମଲାରେ ସିଏ ତ ହିଁ ପଛରେ ରହିବ। ମୁଁ ଦେଇଦେବି ନା। ଏତେ ଗଭୀରତା ସହିତ ସେ ମେନୁଟାକୁ ପଢୁଛି, ସେ ଯେତିକି ଗଭୀରତାରେ ତ ସେ କଲେଜର ବହି ବି ପଢୁଛି। ଆଉ କିଛି ସମୟ ଭିତରେ ଆମର ସବୁ ଅର୍ଡର ଧୀରେ ଧୀରେ ଆସିଗଲା ଆଉ ଆମେ ଖାଇବା start କରିଦେଲୁ। ଆଉ ଖାଇଲା ବେଳେ ମୁଁ ଏତେ ଭିଡ଼ିଓ ବନେଇନି, କାହିଁକିନା ମୋ ମୁଡ୍ ତ ଖାଇବାରେ ଥିଲା। ସମସ୍ତଙ୍କର ଏବେ ପେଟ ପୂଜା ଚାଲିଛି ଆଉ ମୁଁ ତ ମୋର ଖାଇବାରେ ବ୍ୟସ୍ତ। ମୁଁ ଭାବୁଥିଲି ମତେ ହିଁ ଏକା ଭୋକ ଲାଗୁଛି, କିନ୍ତୁ ଏମାନେ ବି ଦବେଇକି ଖାଉଛନ୍ତି ଆଉ ମୁଁ ଖାଲି ନାଁ ଖରାପ କରୁଛି ମୋ ନିଜର। ଖାଇବା ସରେଇକି ଆମେ କଲୁ ଟିକେ ଖଟି। ଖଟି କରିସାରି ଆମେ ଭାବିଲୁ ଏଥର ଯିବା ଆମେ ଘରକୁ। ସବୁ ସେଲିବ୍ରିଟି ମାନଙ୍କୁ ଥରେ କ୍ୟାମେରା ବୁଲେଇକି ଆମେ ଦେଖେଇଦବା। ଆଉ ଦେଖନ୍ତୁ, ପ୍ଲେଟ୍ ସବୁ ସଫା କରୁଛନ୍ତି ଯେମିତି କେହି ଜନ୍ମରୁ ଖାଇନଥିଲେ। ଆଉ ମୁଁ ଚୁପଚାପ ଆଗେ ଉଠିକିରି ଚାଲିଦେଲି, କାରଣ ବିଲ୍ ମତେ ଯେମିତି ନ ପେ କରିବାକୁ ପଡୁ। ଆମେ ଏବେ ବାହାରିଲୁ ଘରକୁ। ଦେଖନ୍ତୁ ଏ ରାସ୍ତାକୁ, କେତେ ସୁନ୍ଦର, କେତେ ଚକ୍ ଚକ୍ ଛାଡୁଛି ବର୍ଷା କାଦୁଅରେ। ସେଥିରେ ପାଇଁ ଏ ଗାଡ଼ି ବାଲା ଛିଟାରେ ଗାଧେଇ ଦଉଛନ୍ତି। ଫାଇନାଲି ଏ ପାଣି କାଦୁଅ ରାସ୍ତାରୁ ବାହାରି ଆମେ ଏବେ ଭଲ ରାସ୍ତାକୁ ପହଞ୍ଚି ଯାଇଛୁ। ଏଠୁ ଖାଇବା ଆମର ଏତେ ହେଭି ହେଇଯାଇଥିଲା କି ତାପରେ ଆମେ ଭାବିଲୁ ସୋଢ଼ା ତ ପିଇବା ନିହାତି ଆବଶ୍ୟକ। ଆଉ ତାପରେ ଆମେ ଖୋଜିଲୁ ସୋଢ଼ା ଦୋକାନ, ସୋଢ଼ା ଦୋକାନ କୋଉଠି ଅଛି। ଆଉ ଭଲ ସୋଢ଼ା ଦୋକାନ ଖୋଜୁ ଖୋଜୁ ଆମେ ପୁରା ପରିଶାନ। ପାଗଟା ଏତେ ଭଲ ଥିଲା କି ବୁଲିବାକୁ ବହୁତ ହି ମଜା ଲାଗୁଥିଲା, ତ ସେଇ ବାହାନାରେ ଆମେ ଟିକେ ବୁଲାବୁଲି ବି କରିନେଲୁ। ଆଉ ଫାଇନାଲି ଆମକୁ ସୋଢ଼ା ଦୋକାନ ମିଳିଗଲା ଆଉ ଆମେ ସୋଢ଼ା ଦୋକାନରେ ଆସି ପହଞ୍ଚିଗଲୁ। ଆମେ ସୋଢ଼ା ପାଇଁ ଅର୍ଡ଼ର ଦେଇଦେଲୁ, କାରଣ ଆମକୁ ପାର୍ସଲ ନେବାର ଥିଲା। ଆମକୁ ସେ ବୋଟଲରେ ରିଫିଲ୍ କରିକିରି ସୋଢ଼ା ଦେବେ। ଦେଖନ୍ତୁ, ଆମ ବୋଟଲ ରେଡ଼ି ହେଉଛି। ଆମେ ଅର୍ଡ଼ର କରିଛୁ ଲିମ୍ବୁ ସୋଡ଼ା। ଏବେ ଆପଣଙ୍କୁ ଲିମ୍ବୁ ସୋଡ଼ାର ମେକିଂ ଦେଖେଇବା। ଆମ ସୋଡ଼ା ପ୍ୟାକ୍ ହେଇଗଲା। ଏବେ ମୋ ଭାଇ ନିଜର ସୁନ୍ଦର ମୁହଁକୁ ଦେଖାଉଛି, କାରଣ ସେ ବି ତ ନିଜକୁ ଗୋଟେ ସେଲିବ୍ରିଟି ହିଁ ଭାବୁଛି। ଆଉ ସେପଟରେ ଦୋକାନ ଭାଇ କହିଲେ, "ନିଅ ନିଅ, ତମ ସୋଡ଼ା ନିଅ।" ଆଉ ମୁଁ ଫଟାକ ସେ କ୍ୟାମେରାଟି ତାଙ୍କ ଆଡ଼କୁ କରିଦେଲି। ସିଏ ଭାବିଲେ ଗୋଟେ ବଡ଼ ବ୍ଲଗର ଆସିଛି, ସେଥିପାଇଁ ସିଏ ତାଙ୍କ ମୁହଁକୁ ଲୁଚେଇ ଦେଲେ। ସେମିତି ବି ଆମର ତ ସୋଡ଼ା ଦରକାର, ଆମର ତାଙ୍କ ମୁହଁ ଦେଖି କ'ଣ ହବ? ତାପରେ ଆମେ ତାଙ୍କୁ ପେମେଣ୍ଟ କରିଦେଉଛୁ। ଆଉ ପେମେଣ୍ଟ ସାରିକିରି ମୁଁ ଆମ ସୋଢ଼ା ଜରିଟାକୁ ନେଇ ନେଉଛି ଆଉ ବାହାରକୁ ଆସି ଆମେ Amazing! ଆମେ ଏଥର ଘରକୁ ଯିବା। ଭଲ। ଆଉ ବାଟରେ ଏତେ ସୁନ୍ଦର ପବନ ହଉଥିଲା, କ'ଣ ଯେ ମୁଁ କହିବି। ହାଏ ସେ ପବନ! ମୁଁ ବହୁତ ଏନ୍ଜୟ କଲି। ପାଗଟା ଏତେ ବଢ଼ିଆ ଲାଗୁଥିଲା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ଉପରେ ଆସି ପହଞ୍ଚିଲୁ, ଲିଫ୍ଟରୁ ବାହାରିଲୁ ଆଉ ଆମେ ଏବେ ଦେଖିବୁ ଡୁଗୁ କ'ଣ କରୁଛି। ଚାଲନ୍ତୁ ଦେଖିବା ଡୁଗୁ କ'ଣ କରୁଛି। ସେ ଏକା ଘରେ ଥିଲା ବାବାଙ୍କ ସହିତ। ଦେଖନ୍ତୁ, ଡୁଗୁ ବସିଛି। ଯେନ୍ ସେ ଦେଖିଦେଲା, ବହୁତ ଜୋରେ ଫଟାଫଟ ପଳେଇ ଆସିଲା। ସେ ଅପେକ୍ଷା କରିଛି କେତେବେଳେ ଗ୍ରିଲ୍ ଖୋଲା ହବ। ସେ ପୁରା କନଫ୍ୟୁଜ, ସେ ଯିବ କାହା ପାଖକୁ? ଟିକେ ମୋ ପାଖକୁ, ଟିକେ ମୋ ଭାଇ ପାଖକୁ, ସେ ସେମିତି ହିଁ କରୁଛି। ତାକୁ ଟିକେ ନ କାଖେଇଲେ ତା ମନ ବିଲକୁଲ ଶାନ୍ତି ହିଁ ହୁଏନି। ତାପରେ ଫାଇନାଲି ମୁଁ ତାକୁ ତଳେ ଛାଡ଼ି ଦଉଛି। ଏବେ ମୁଁ ଏବେ ଫ୍ରେଶ୍ ହେବା ପାଇଁ ମୋ ରୁମ୍କୁ ଯିବି, କାରଣ ମୁଁ ବହୁତ ଥକି ଯାଇଛି। ଗୁଡୁ ଗୁଡୁ ତାର ଖେଳିବାରେ ବ୍ୟସ୍ତ। ତାକୁ ନ କାଖେଇବା ପର୍ଯ୍ୟନ୍ତ ସେ ତମ ଗୋଡ଼ ପାଖରେ ଏମିତି ଠିଆ ହେଇଥିବ। ଗୁଡୁ ଏବେ ତାର ମସ୍ତି କରିବା, ଖେଳିବାରେ ବିଜି ଅଛି। ମୁଁ ସେଥିପାଇଁ ଫ୍ରେଶ୍ ହେଇଯିବି ଯାଉଛି। ପିଇବାର ଅଛି ତ ଆଗେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ସୋଢ଼ା ବି ପିଇବି। ଆଉ ପ୍ରଥମେ ଗେଟ୍ଟା ବନ୍ଦ କରିଦେବା। କିନ୍ତୁ ଗେଟ୍ଟା ଖୋଲା ରହିଲେ ଡୁଗୁ ବାହାରକୁ ପଳାଉଛି ସବୁବେଳେ। ମୁଁ ମୋ ରୁମ୍ରେ ଫାଇନାଲି ପହଞ୍ଚି ସାରିଲେଣି। ହଁ ଡୁଗୁ। I Hope ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏବେ ମୁଁ ଏତେ ଥକି ଯାଇଛି କି ମୋତେ ରେଷ୍ଟର ନିହାତି ଆବଶ୍ୟକ, କାରଣ ମୁଁ ଏତେ ବୁଲାବୁଲି କରିବାର ମୋର ଅଭ୍ୟାସ ନାହିଁ। ମୁଁ ଚାଲିପାରେନି ବିଲକୁଲ, ଆଉ ମୁଁ ମାର୍କେଟରେ ବହୁତ ଚାଲିଛି ଆଜି। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। Good bye everyone, bye.